ଓସେପାର ନିର୍ଦ୍ଦେଶ ଅନୁଯାୟୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ବ୍ୟବସାୟ ପ୍ରତିଷ୍ଠାନ, ନିର୍ମାଣାଧୀନ କାର୍ଯ୍ୟ ଏବଂ କ୍ଷେତ୍ର ପରିଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଏ ଅବସରରେ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ରଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଲଳିତଗିରି, ବାଲିଚନ୍ଦ୍ରପୁର ହାଟବଜାର ଏବଂ ଓଡ଼ିଶା ପ୍ରସିଦ୍ଧ ଲଳିତଗିରି ପୀଠକୁ ପରିଦର୍ଶନରେ ଯାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ବିକାଶ ବେହେରା, ଅର୍ଚ୍ଚନା ମହାନ୍ତି, ସୁବ୍ରଜିତ ନାୟକ, ସାହେବ ହାଇବୁରୁ, ଦ୍ୱାରିକାନାଥ ପ୍ରଧାନ, ବିଜୟଲକ୍ଷ୍ମୀ ମହାନ୍ତି, ଶାଶ୍ୱତୀ ପ୍ରଜ୍ଞା ପାଠିନୀ, ରାଜଶ୍ରୀ ପ୍ରଧାନ, ଲମ୍ବୋଧର ପ୍ରଧାନ, ସସ୍ମିତା ସାହୁ, ସିପ୍ରା ଦାସ, ନୀଳମାଧବ ନାୟକ, ଅନିଲ ଶବରଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର, ମୁଁ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀର ଛାତ୍ରୀ ସ୍ନେହାଞ୍ଜଳି ସାମଲ। ଆମେ ଆଜି କେନ୍ଦ୍ରାପଡ଼ାର ବଳଦେବ ଜୀଉ, ଓଳାଶୁଣୀ ଗୁମ୍ଫା, ଲଳିତଗିରି ମ୍ୟୁଜିୟମ୍ ଇତ୍ୟାଦି ପରିଦର୍ଶନରେ ଯାଇଥିଲୁ। ଆମେ ସେଠି ବହୁତ କିଛି ଜିନିଷ ଶିକ୍ଷା ଲାଭ କଲୁ। ନମସ୍କାର, ମୁଁ ପ୍ରାଚୀ ସାହୁ। ମୁଁ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆମେ ଆଜି ଏକ କ୍ଷେତ୍ର ପରିଦର୍ଶନ କରିବାକୁ ଯାଇଥିଲୁ। ଆମେ ଓଳାଶୁଣୀ ଗୁମ୍ଫା, ଲଳିତଗିରି ମ୍ୟୁଜିୟମ୍, କେନ୍ଦ୍ରାପଡ଼ା ଓ ବାଲଚନ୍ଦ୍ରପୁର ବଜାର ଇତ୍ୟାଦି ବହୁ ଜାଗା ଯାଇଥିଲୁ ଏବଂ ସେଠାରେ ନୂଆ ନୂଆ ଜିନିଷ ଦେଖିଲୁ ଏବଂ କିଛି ମଧ୍ୟ ଶିକ୍ଷଣୀୟ ଜିନିଷ ଲାଭ କଲୁ। ମୋ ନାଁ ବିନୋଦ ବିହାରୀ ମିଶ୍ର, ପ୍ରଧାନ ଶିକ୍ଷକ, ବାସୁଦେବ ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ଆମେ ପିଲାଙ୍କୁ ଧରି କ୍ଷେତ୍ର ପରିଦର୍ଶନ କରିବାକୁ ଆସିଥିଲୁ। ଏହା ରାଜ୍ୟ ସରକାରଙ୍କର ଓସେପାର ନିର୍ଦ୍ଦେଶ ଥିଲା। ଏହି ଅନୁସାରେ ଆମେ ପିଲାଙ୍କୁ ବିଭିନ୍ନ ଶିଳ୍ପ ଅନୁଷ୍ଠାନ, ନିର୍ମାଣ କାର୍ଯ୍ୟ, ହାଟ ବଜାର ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ଆଣିଥିଲୁ। କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିର, ତା ସହିତ ଲଳିତଗିରି ମ୍ୟୁଜିୟମ୍ ଏବଂ ଓଳାଶୁଣୀ ଗୁମ୍ଫା ମଧ୍ୟ ପରିଦର୍ଶନ କଲୁ। ପିଲାମାନେ ବାଲିଚନ୍ଦ୍ରପୁର ବଜାରରେ ଏବଂ ହାଟ ଏବଂ ବଜାର ପରିଦର୍ଶନ କଲେ। ଏହା ତାଙ୍କର ଭବିଷ୍ୟତରେ ବହୁତ କାର୍ଯ୍ୟରେ ଲାଗିବ। ସେମାନେ ଏହାଦ୍ୱାରା ଉପକୃତ ହେବେ ଏବଂ ତାଙ୍କର ମନ ଭିତରେ ଏହିଭଳି କାର୍ଯ୍ୟ କରିବା ପାଇଁ କିପରି ଭାବରେ ନିର୍ମାଣ ହେଉଛି, ବିଭିନ୍ନ କ୍ଷେତ୍ର ପରିଦର୍ଶନ ଦ୍ୱାରା ତାଙ୍କର ଶୈକ୍ଷିକ ବିକାଶ।